ସକାଳୁ ସକାଳୁ ଦୁଇ ଭାଇ ହସ ଖୁସିରେ ଘର ପାଖ ବଜାରକୁ ଆସିଥିଲେ। ସତେ ଯେମିତି ରାସ୍ତା ଉପରେ ଜଗିଥିଲା ମୃତ୍ୟୁ, ଆଉ ଜଣଙ୍କ ଆଖି ଆଗରେ ଚାଲି ଯାଇଥିଲା ଆଉ ଜଣେ ଭାଇର ଜୀବନ। ଗତକାଲି ଯାଜପୁର ଜିଲ୍ଲା ଦାନଗଦୀ ବ୍ଲକ ରାବଣା ଛକ ନିକଟରେ ଘଟିଯାଇଛି ଏକ ସଡ଼କ ଦୁର୍ଘଟଣା, ଆଉ ହାଇ ଅଧକାରେ ଚାଲିଯାଇଛି ଜଣେ ଯୁବକଙ୍କ ଜୀବନ। ଦୁର୍ଘଟଣା ପରେ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ दानगदी स्वास्थ्य केन्द्र को पठाई दिया बेले सुकिंदर विधायक तथा मंत्री इंजीनियर प्रीतिरंजन घड़ाई शोक संतप्त परिवार को निजर समवेदना जनाई छंती। ब्यूरो रिपोर्ट, एमएम न्यूज।